ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଢିଙ୍କିଆ ଗ୍ରାମର ସାବିତ୍ରୀ ଜେନା, ଯିଏକି ଜଣେ ବିଧବା ନିରାଶ୍ରୟ ଏବଂ ଭଲ ଭାବରେ କହିପାରୁନଥିବା ଏବଂ ଶୁଣିପାରୁନଥିବା ମହିଳା, 1999 ମହାବାତ୍ୟାରେ ଘର ଭାଙ୍ଗି ଯାଇଥିଲେ ମଧ୍ୟ ସରକାରଙ୍କ ବିଜୁ ପକ୍କା ଘର ଯୋଜନାରେ ସମସ୍ତ ପୁରା ସୁବିଧା ଥାଇ ମଧ୍ୟ କିପରି ଘର ନ ପାଇ ଦୀର୍ଘ 15 ବର୍ଷ ହେଲା ଏକ ପରିତ୍ୟକ୍ତ ଘରେ ଜୀବନ ନିର୍ବାହ କରୁଛନ୍ତି। ଆସନ୍ତୁ ତାହା ଦେଖିବା। ସାବିତ୍ରୀ ଜେନା ଏମିତିଆ ଖଣ୍ଡିଆ ଘରେ କଣ ପାଇଁ ରହୁଛନ୍ତି? ସେ ତ ନିରାଶୀ ଲୋକ, ତାର ସ୍ୱାମୀ ପୁଅ ପୁଅ କିଛି ନାହାନ୍ତି, ଅନେକ ମାତ୍ରାରେ ସବୁ ଘର ଭାଙ୍ଗି ଯାଇଥିଲେ, ତାକୁ ଘର ଘର ମିଳିନି ଆଉ ସେ ରହିଛନ୍ତି। ନାଇଁ, ସରକାରଙ୍କ ତ ସୁବିଧା ଅଛି ଘର ମିଳିବା କଥା, ମାନେ ଏମିତି ଯାହାର ଘର ନାହିଁ ଆଙ୍କୁ ମିଳୁନି କାହିଁ? ଅନେକ ମାତ୍ରା ତ ଘର ଭାଙ୍ଗିଗଲା, ତାପରେ ଆର ତ ଆର୍ଥିକ ଅବସ୍ଥା ଖରାପ, ଆଉ ତାକୁ ପିଲା ନାହାନ୍ତି, କିଛି ପୁଅ ନାହିଁ ନା ସ୍ୱାମୀ ନାହିଁ, ତାପରେ ତ କିଛି ଦେଇପାରିବନି, କାହାକୁ ଘୋଷ ଦେଇପାରିବନି, ଆଉ ତାର ଘର କେମିତି ହବ? ଘୋଷ ଦେଲେ ଘର ହବ, ଆଉ ଘୋଷ ତ ଦେଇପାରିବନି, ତାର କିଛି ପଇସା ନାହିଁ, ଆର୍ଥିକ ଅବସ୍ଥା ନାହିଁ। ଆଉ ମୁଁ ଏବଂ ମୋର ସମୁଦାୟ ସାବିତ୍ରୀ ଜେନାଙ୍କ ଅସହାୟତା ସୁଚକ୍ରିୟ ଦେଖିପାରୁଛୁ, ତେଣୁ ଆମର ଦାବି ସାବିତ୍ରୀ ଜେନାଙ୍କୁ ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଏକ ବଖରା ଛାତ ପକା ଘର ଦିଆଗଲେ ସେ ସ୍ୱାଭାବିକ ଜୀବନଯାପନ କରିପାରିବେ। ତେଣୁ ଏ ଭିଡ଼ିଓ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛି, ଏରସୁଆଁ ବ୍ଲକ ବିଡ଼ିଓ ସୁବୋଧ ଚନ୍ଦ୍ର ଆଚାର୍ଯ୍ୟଙ୍କୁ ଫୋନ୍ କରି ଚାପ ପ୍ରୟୋଗ କରନ୍ତୁ। ତାଙ୍କ ନମ୍ବର ହେଲା 8018 4670 83। ମୁଁ ଦେବେନ୍ଦ୍ର ସ୍ୱାଇଁ, ଓଡ଼ିଶା ଜଗତସିଂହପୁର ଢିଙ୍କିଆରୁ ଇଣ୍ଡିଆ ଅନହର୍ଡ଼ ପାଇଁ।